ଗୋଟେ ଦୁଇ ଲୋଡ଼ ଦିଅ ମୁଁ କୋଉଠି ସାର ମୁଁ ଆଣିବି ମୁଁ ଗୋଟେ ପିଲାର ଏକ୍ସାମ୍ପଲ୍ ଦେବି ବାବୁ ସେ ଧଳା ସାର୍ଟ ପିନ୍ଧିଲା କାହିଁ କହୁଛନ୍ତି ଆଜ୍ଞା ଯୋଉ ଯାହାର ଇଏ ଅଛି ଲାଇସେନ୍ସ ବାଲା ମାନଙ୍କୁ ଦିଆ ହବ ଦୁଇ ପ୍ୟାକେଟ୍ ଗୋଟେ ପ୍ୟାକେଟ୍ ଦିଆ ହବ ନାହିଁ ସାର ଆମେ ଆମେ ସାର୍ ପାଇଁ ଆସିଛୁ ଆଜ୍ଞା ଆଜି ଦେବା କଥା ଥିଲା କେତେ ଥର ହେଲାଣି ଆସି ଆସି ଆମେ ଘରକୁ ଫେରି ଯାଉଛୁ ଆମକୁ କୁଲିଭୂତି ନାହିଁ ଆମେ ଗରିବ ଲୋକ କୁଲିଭୂତି କରି ଖାଇବା ଲୋକ ଋଣ ବାଡ଼ି କରି ଆମେ ଚାଷବାସ କରୁଛୁ ବିହନ ଖତ ମାଙ୍ଗିକି ଲୋକମାନେ ଆଜିକାଲି ନେଉଛନ୍ତି ଇତିହାସ ଖତ ନାହିଁ କି ଗାଁ ଗାଁରେ ପଲାଉଛି 2,000-3,000 ଟଙ୍କା ବିକୁଛନ୍ତି କୁଇଣ୍ଟାଲକୁ ଆମେ କେମିତି କରି ଗରିବ ଲୋକ କିଣିପାରିବୁ ସେଟା ଆମେ କେମିତି କରି କିଣିପାରିବୁ ସେଟା ଆମେ ଗରିବ ଲୋକ କାହାର ଅଛି ରେଲା ଲୋକ ତ କିଣୁଛନ୍ତି 2,000 ବି ପଡ଼ କିଣୁଛନ୍ତି ତାଙ୍କର ଚାଷ ହେଇଯାଉଛି ଆମେ ନାହିଁ କି 2,000-3,000 କୁଇଣ୍ଟାଲ ଦେଇକି କିଣିବୁ ଆମର ବିକିବା ବେଳକୁ ନାହିଁ କି 1,200-1,300 ଏମିତି ଥିବ କୁଇଣ୍ଟାଲ ଜନ୍ଦ୍ରା ଆମେ କେମିତି କରିବୁ ସେଟା ଗରିବ ଲୋକମାନେ କହୁଛନ୍ତି ଦେବୁ ବୋଲି କହୁଛନ୍ତି ଆଜି ଦେବୁ କାଲି ଦେବୁ ଆଜି ଏବେ ବି କହୁଛନ୍ତି ଆଜି ଦେବୁ ଆଜି ଆସିବ ଖତ ବୋଲି ହେଲେ ଯେତେବେଳେ ଆସିବ ସେତିକି ବେଳେ ଆମେ ଯିବୁ ଆମେ ବସିଛୁ କୋଉଠି ସେ ଯିବୁ ଆମେ ଆମକୁ କୋଉଠି ଜାଗା ଅଛି ବସିବାଟା ଆମେ ଇଟି ଏକା ଥିବୁ ଇଟି ଏକା ଖତ ଆସୁଛି ଇଟି ଏକା ଥିବୁ ଆମେ ଖତ ନ ଦେଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ ଆମେ ଇଟି ଏକା ଥିବୁ ହେଲା ଆମେ ଗରିବ ଲୋକମାନେ ଆମେ ପୁଅ ଝିଅ କେତେ ଲୋକ ଛୁଆ ପିଲା ଛାଡ଼ିଛନ୍ତି ଆସିଛନ୍ତି ସେ କୁଲିଭୂତି ଦେବେ କି ଆମେ ଆଜି କେତେ ଥର ହେଲାଣି ଆମେ ଆସୁଛୁ ଖତ ଦେବାଟା ନାହିଁ ଖତ ତ ଦେବାଟା ନାହିଁ ନାହିଁ ଆମର କୁଲିଭୂତି ବୁଡ଼ି ଯାଉଛି ଆମେ ପିଲା ଝିଲା ପୋଷବା ଲୋକ ଇଆଡ଼େ ଆସି ଜଗିଥିବୁ ନା ଆମେ କୁଲିଭୂତି ଯିବୁ ନା ଘରର କାମ ଧନ୍ଦା କରିବୁ ଆମେ କି ରୋଷେଇ ବସି କରି ଖାଇବୁ ଏଠି ଆସି ସକାଳଠୁ ଆମେ ବସିଛୁ ଖାଦି ନାହିଁ ପିଦି ନାହିଁ ଷ୍ଟ୍ରାଇକ୍ କରିଲାକୁ ସାର ଗାଁମାନେ କହିଲେ ଶୁକ୍ରବାର ଦିନ ସାର ଦେବୁ ଆର୍ସିଏମ୍ଏସ୍ରେ ଆର୍ସିଏମ୍ଏସ୍ରେ ଆସିଲା ପରେ ଆର୍ସିଏମ୍ଏସ୍ରେ ଆଜ୍ଞା ନାହାନ୍ତି ନା କିଏ ନାହାନ୍ତି ସେଟା ପାଇଁ ରାସ୍ତା ରୋକ କରିଛୁ ଆମକୁ ସାର ନିହାତି ଦରକାର ସାର ଯେମିତି ହେଲେ ବି ଦିଆ ଯାଉ ଅଧା ଧାନ ତ ମରିଗଲାଣି ଆଉ ଅଧା ମକା ମିଶା ମରିଗଲାଣି ଯେଉଁମାନେ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି ଚାଷର ବେଦନା କେମିତି ଏପରି ଏବେ ଆପଣ ଏଇ ରାସ୍ତାରେ ଦେଖୁଛନ୍ତି ସେତିକି ଲୋକ ସେ ଜମି ବାଡ଼ିରେ ଯାଆନ୍ତୁ କେମିତି ଦେଖିବେ ସେ ଧାନ ମଣ୍ଡିଆର ଅବସ୍ଥା କି ପ୍ରକାର ହେଇଛି ଏଡ଼ିକି ଥିଲାଟା ଏଡ଼ିକି ଏଡ଼ିକି ଯାଉଛି ତଳକୁ ତଳକୁ ଦବି ଯାଉଛି ସାର ଯେଉଁଦିନ ପର୍ଯ୍ୟନ୍ତ ନ ଦିଆଯିବ ସେ ଟାଇମ୍ ଯାଏ ଏଇ ରାସ୍ତାରେ ଆଗ ରହିବୁ ଆଜ୍ଞା ମୁଇଁ ଜମି ନାହିଁକି 15 ଏକର ଜମି ଲଗାଇଛି ଧାନ ଚାଷ ଡିପି ମିଳିଲା ନାହିଁ ପଟାସ ମିଳିଲା ନାହିଁ ୟୁରିଆ ସାର ମିଶା ମିଳିଲା ନାହିଁ ଏବେଠୁ ନାହିଁ ଲଗାଇକି 15 ଦିନ ହେଇଗଲା ସେକେଣ୍ଡ ସାର ମାରିବା ପାଇଁ ମୋତେ ବି ସାର ନାହିଁ ତାଙ୍କେ ସାର କହିଲେ ଯେ ଆମକୁ ଆଧାର କାର୍ଡ଼ ଧରି ଆସ ସାର ମିଳିଯିବ ବୋଲି କହିଲେ ଏଠି ବି ତମେ ଧରି ଆସିଲୁ କାଲି ଆସିଲୁ ଆଜି ଆସିଲୁ ପରଦିନ ମିଶା ଆସିଥିଲୁ ହେଲେ ମିଶା ସାର ମିଳିବାଟା ନାହିଁ ଆଜ୍ଞା ଆଜି ସାର ଟିକେ ମିଳିବ ବୋଲିକି ନା ଗୋଟେ ବେଶୀ ମିଳିଲେ ପରେ 15 ଏକର ହିସାବରେ ନାହିଁ କି ଗୋଟେ କୁଇଣ୍ଟାଲ ମିଶା ମିଳିବ ବୋଲିକିରି ଆମେ ଆସିଥିଲୁ ଏ 15 କୁଇଣ୍ଟାଲ ତ ନାହିଁ 5 କେଜି ମିଶା ମିଳିବ ନାହିଁ ଏବେ ସାର ନ ମିଳିବା ଯାଇ ରାସ୍ତାରେ ଟିକେ ଅଟକ କରୁଥିବ ଆଜ୍ଞା